ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ ବିଶ୍ୱାସର ପ୍ରତୀକ ଦଣ୍ଡ ଠାକୁର ବିଶ୍ୱାସରୁ ପରମ୍ପରାର ସୃଷ୍ଟି ଯେଉଁ ଠାକୁର ଦାଣ୍ଡରେ ବୋଲନ୍ତି ଦାଣ୍ଡରେ ପୂଜା ପାଆନ୍ତି ଠାକୁରଙ୍କ ସାଥିରେ ଭକ୍ତ ବି ବୋଲେ ଦାଣ୍ଡରେ ମଣ୍ଡିଆ ମାରି ଠାକୁରଙ୍କ ପାଇବାକୁ ଦଣ୍ଡ ପାଏ ଏହିଭଳି ଅନନ୍ୟ ପରମ୍ପରା ଓଡ଼ିଶାରେ ପ୍ରଚଳିତ ବାଣପୁର ଅଞ୍ଚଳର ପ୍ରତିଷ୍ଠିତ ଶୈବପୀଠମାନଙ୍କରୁ ଦଣ୍ଡ ଠାକୁର ଚୈତ୍ର ମାସରେ ଭକ୍ତମାନଙ୍କ ଗହଣରେ ବର୍ଷକୁ ଥରେ ପ୍ରକଟିତ ହୁଅନ୍ତି ବାଣପୁରର ବିଜୟ ବିଶାଳ ମାଧବଚନ୍ଦ୍ର ବାରିକୀ ସଂଗ୍ରାମ କେଶରୀ ସାହୁ ସୁରେଶ ଚନ୍ଦ୍ର ବାରିକୀ ଲୋକନାଥ ପ୍ରଧାନ ଭଳି ଉଦୀୟମାନ ବ୍ୟକ୍ତିମାନେ କିଛି ବର୍ଷ ପୂର୍ବେ ଐତିହାସିକ ପଲଟଣ ପଡ଼ିଆରେ ଏକତ୍ର କରିବାକୁ ପ୍ରୟାସ କରି ଦଣ୍ଡ ମେଳଣର ପରମ୍ପରା ସୃଷ୍ଟି କରିଥିଲେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ମେରୁ ଉତ୍ସବର ପୂର୍ବଦିନ ଠାକୁରଙ୍କ ମେଳଣ ପର୍ବ ଅନୁଷ୍ଠିତ ହେଉଅଛି ଚଳିତ ବର୍ଷ ଗଧୂଳି ସମୟର ଆଗମନରେ ବାଣପୁର ବଡ଼ହନ୍ତୁଆଡ଼ର ଶ୍ରୀ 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 ରାଜା ରାଜେଶ୍ୱରୀ ଦେବ

ସମସ୍ତ ଉଦ୍ୟୋଗୀ ବନ୍ଧୁମାନଙ୍କ ଦ୍ୱାରା ଠାକୁରମାନଙ୍କ ନୂଆ ଥଳୀରେ ଗୁଆ ଚନ୍ଦନ ଫୁଲ ଦ୍ୱୀପ ଦିଆଯାଇ ଅଭ୍ୟର୍ଥନା କରାଯାଇଥିଲା ଘଣ୍ଟ ଘଣ୍ଟା କାହାଳୀ ଓ ମୃଦଙ୍କ ସହିତ ଜଣାଖେଣରେ ଫାଟି ପଡ଼ୁଥିଲା ପଲଟଣ ପଡ଼ିଆ ହଜାର ହଜାର ଭକ୍ତମାନଙ୍କର ହରିବଲ୍ ହୋଳହୋଳି ଧ୍ୱନିରେ ଗଗନ ପବନ ପ୍ରଙ୍କପିତ ହୋଇ ଉଠୁଥିଲା ଠାକୁରମାନଙ୍କର ଆଗମନ ଉପଲକ୍ଷେ ଉକ୍ତ ସ୍ଥାନରେ ଯଜ୍ଞ ସଂକୀର୍ତ୍ତନ ଓ ଭଜନ ସମାରୋହ ମାଧ୍ୟମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ପୂର୍ବତନ ବିଧାୟକ ରଘୁନାଥ ସାହୁ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ଉପସ୍ଥିତ ଥିଲେ ପରେ ଶେଷରେ ଭୋଗ ନୈବେଦ୍ୟ ଲାଗି ପରେ ସମସ୍ତ ଠାକୁର ପ୍ରତ୍ୟାବର୍ତ୍ତନ କରିଥିଲେ